आम ओडिशा नवीन ओडिशा योजना रे बड़ घोटाला बिना टेंडर रे 65 लाख टंका रे ऊर्ध टंका रे किणा हेची खेल सामग्री बजार दर ठारु अधिक मूल्य रे सामग्री किणिची ब्लॉक प्रशासन निम्नमानर खेल सामग्री जोगाई अर्थ अड़प अभियोग कि ये नवीन ओडिशा कि आम ओडिशार ये अर्थ दि जाऊ विषय कौन सी सुराग आम पाखे ना खाली खेल सामग्री आणिक दे कि जाइंटी से मध्य टेंडर हो ना से जिनस गुड़िकर प्रकृत दाम ठीक अच्छी ना से विषय किसी अवगत ना केन्दुझर जिला घटगाम ब्लक सतैशी पंचायत को खेल सामग्री जोगाई देवाई बिना टेंडर में 65 लक्ष ऊर्ध टा खर्च हो एक निर्दिष्ट संस्था को अनुकंपा देखा बजार दर ठारु अधिक मूल्य सामग्री किणा जाइथिबा अभियोग होइछि आम ओडिशा नवीन ओडिशा योजना रे प्रति पंचायत को खेल सामग्री जोगाई देबा पई आगुआ अर्थराशि दिया जाइछि गत 30 जनवरी 2024 रे एहाकु किणा जाइथिबा बेले 19 जून रे एहाकु जोगाई दिया जाइछि जहाँ बिल रे उल्लेख रहिछि तेबे अति चतुरतार सह भिन्न भिन्न पंचायत पई अर्डर नंबर और तारीख अलग करा जाइछि ଯେଉଁଥିରୁ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି ମୋର ଅନୁପସ୍ଥିତିରେ ଆମ ଜିଆରଏସ୍ ସୁନାଟାଙ୍ଗିରିକୁ ଗୋଟେ ସଂସ୍ଥା ଗାଡ଼ିରେ ଆଣି ସେ କିଛି ଖେଳ ସାମଗ୍ରୀ ଏଠି ଦେଇକି ଯାଇଛନ୍ତି ସେ ବିଷୟରେ ପ୍ରାକ୍ ସୂଚନା କୌଣସି କିଛି ନାହିଁ ସେ ମଧ୍ୟ ଟେଣ୍ଡର ହୋଇଛି କି ନାହିଁ ସେ ଜିନିଷ ଗୁଡ଼ିକର ପ୍ରକୃତ ଦାମ ଠିକ୍ ଅଛି କି ନାହିଁ ସେ ବିଷୟରେ ମଧ୍ୟ ଆମେ କିଛି ଅବଗତ ନାହିଁ ମୁଁ ଭାବୁଛି ୟା ଭିତରେ ନିଶ୍ଚିତ ଗୋଟେ ବଡ଼ ଧରଣର ଗୋଟେ ଦୁର୍ନୀତି ହେଇଥାଇପାରେ ବୋଲି ଭାବୁଛି ଏଇଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ ଆକ୍ଚୁଆଲି ଆମ ପଞ୍ଚାୟତରେ ଆମେ ଏବେ ପର୍ଯ୍ୟନ୍ତ ବି ଆମକୁ ଅବଗତ ନାହିଁ ଯେ ଆମକୁ ଖେଳ ଜିନିଷ ଆସିଛି ଆମକୁ ମିଳିବ ଏବେ ପର୍ଯ୍ୟନ୍ତ କାହାକୁ ବି ଜଣା ନାହିଁ ଏମିତି ବହୁତ ଖେଳାଳି ଅଛନ୍ତି ଆମ ପଞ୍ଚାୟତରେ କାହାକୁ ବି ଦିଆଯାଇନି ସେ ଜିନିଷ ଆସିଛି କି ନାହିଁ ସେଇଟା ଆମେ ଜାଣିନୁ ଫୁଟବଲ ମଝିରେ ଫୁଟବଲ ଦେବେ କହିଲେ ଡାକିଲେ କିନ୍ତୁ ଗୋଟେ ଫୁଟବଲ ଆସିଥିଲା ଆମ ପଞ୍ଚାୟତକୁ ଆଉ ସେଇଟା ବି ଆମ ପିଲାମାନେ ପାଇପାରିଲେ ନାହିଁ ସରପଞ୍ଚ ବି ସେ ବିଷୟରେ ଆମକୁ କିଛି ଅବଗତ କରିନାହାନ୍ତି କି ଆମର ପିଅ ଯିଏ ଅଛନ୍ତି ସେ ବିଷୟରେ କୌଣସି ଗାଁର ପିଲାଙ୍କୁ ଅବଗତ କରିନାହାନ୍ତି ମୁଁ ବି ଜାଣିନି ସେ ବାବଦରେ ଯେ ପଞ୍ଚାୟତରେ କେତେ କ'ଣ ଆସିଥିଲା କୋଟି କୋଟି ଦିଆଯାଇଛି ବୋଲି ନାଇଁ ସରକାର ସ୍ୱଚ୍ଛତା ନାଁରେ ସବୁ ଘୋଟାଲା ହିଁ କରିଛି ଆଗରୁ ସମସ୍ତେ ବି ଜାଣିଛନ୍ତି ଏ ବାବଦରେ ପୂର୍ବ ବିଜେଡି ସରକାର ସମୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଥିଲା ବ୍ଲକର 27 ପଞ୍ଚାୟତକୁ କ୍ରୀଡ଼ା ଉପକରଣ ବଣ୍ଟନ ପାଇଁ ମଧ୍ୟ ଅର୍ଥ ବ୍ୟୟ ହୋଇଥିଲା ଖେଳ ସାମଗ୍ରୀ କିଣିବା ପାଇଁ ବିଡ଼ିଓ ପ୍ରତି ପଞ୍ଚାୟତ ପାଇଁ ଅଲଗା ଅଲଗା କୋଟେସନ କଲ୍ କରିଥିଲେ ତେବେ ପଞ୍ଚାୟତର ସରପଞ୍ଚମାନଙ୍କୁ ଅନ୍ଧାରରେ ରଖି କୋଟେସନ କଲ୍ କରାଯାଇଥିବା ଅଭିଯୋଗ ହୋଇଛି ପ୍ରତି ପଞ୍ଚାୟତ ଯନ୍ତ୍ରୀଙ୍କ ଦାୟିତ୍ୱରେ ରହିଥିବା ବେଳେ ଏସବୁ ପଛରେ ମୋଟା ଅଙ୍କର ଅର୍ଥ କାରବାର ହୋଇଥିବା ନେଇ ସରପଞ୍ଚମାନେ ଗୁରୁତର ଅଭିଯୋଗ କରିଛନ୍ତି ତେବେ ଦୁର୍ନୀତି ପ୍ରସଙ୍ଗରେ ଭିଡ଼ିଓ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି ଇଏ ଅଘୋଷିତ ଖେଳ ସାମଗ୍ରୀ ଟାଇପ୍ର କିଣିକିରି ବଣ୍ଟାଗଲା ଯାହାକି ୟା ପୂର୍ବରୁ ମାନେ ଏବେ କୌଣସି ସୂଚନା ନଥିଲା ଆମ ପାଖରେ ଖେଳ ସାମଗ୍ରୀ ଗାଡ଼ି ପହଞ୍ଚିଲା ପହଞ୍ଚାଇକୁ ଆମ ଗ୍ରାମମାନଙ୍କୁ ଡାକିକି ଖେଳ ସାମଗ୍ରୀ ରିସିଭ୍ କରିବାକୁ କହିଲେ ତ ଆମେ ଦେଖୁଛୁ ଅନିୟମତା ପ୍ରାୟ ଟିକିଏ ହେଇଛି ଯେଉଁଟାକି ଯଦି ଏତିକି ଖେଳ ସାମଗ୍ରୀ କିଣାଯିବା କଥା ତାହେଲେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଟେଣ୍ଡର ଆହ୍ୱାନ କରାଯିବା କଥା ସେଇଟା ହେଇନାହିଁ ଏଗୁଡ଼ା ପଞ୍ଚାୟତ ୱାଇଜ୍ ବିଡ଼ିଓଙ୍କ ନାଁରେ ସବୁ ଭାଉଚର ଗୁଡ଼ା ମାନେ ବିଲ୍ ପ୍ରସ୍ତୁତ ହୋଇକି ଏଗୁଡ଼ା ଅଣା ହେଇଛି ତ ଆଉ କିଛି ଖେଳ ସାମଗ୍ରୀ ଯାହା ରେଟ୍ ତା'ର ଉଚ୍ଚା ରେଟ୍ରେ ଟିକେ ଆସିଲା ଭଳିଆ ଲାଗୁଛି ତ ନିହାତି ଇଏ ତଦନ୍ତ ସାପେକ୍ଷ ଘଟଗାଁ ବ୍ଲକରେ ଖେଳ ସାମଗ୍ରୀ ଯୋଗାଇ ଦେବା ନାଁରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି କାହା ସ୍ୱାର୍ଥରେ ଗୋଟିଏ ସଂସ୍ଥାକୁ 65 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଖେଳ ସାମଗ୍ରୀ ଯୋଗାଇ ଦେବା ପାଇଁ କାର୍ଯ୍ୟ ଦିଆଯାଇଛି ତେବେ ଏହାର ଉତ୍ତରଦାୟୀ ଥିବା ବିଡ଼ିଓଙ୍କ ଏଭଳି କାର୍ଯ୍ୟ ପାଇଁ ଏବେ ସାଧାରଣ ଜନତା ପ୍ରଶ୍ନ ଉଠାଇଛନ୍ତି ତେବେ ଖେଳ ସାମଗ୍ରୀ ଯୋଗାଇ ଦେବା ନାଁରେ ଏଭଳି ଏକ ଦୁର୍ନୀତିର ତଦନ୍ତ କରାଗଲେ ଘଟଣା ପଦାକୁ ଆସିପାରନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି କେନ୍ଦୁଝର ଜିଲ୍ଲା ଘଟଗାଁରୁ ଅଭିମନ୍ୟୁ ରାଉତ ଅର୍ଗସ୍ ନ୍ୟୁଜ୍ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।